ଓଡ଼ିଆ ସାହିତ୍ୟରେ ନବନାଟ୍ୟ ଚେତନା ଏକ ବିପ୍ଳବାତ୍ମକ ପରିବର୍ତ୍ତନର ପ୍ରତୀକ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ପାରମ୍ପରିକ ନାଟକର ରୂପରେଖ ବଦଳି ଯାଇ ଯେଉଁ ନୂତନ ଶୈଳୀ ଓ ଚିନ୍ତାଧାରାର ସୂତ୍ରପାତ ହେଲା, ତାହାକୁ ନବନାଟ୍ୟ ଚେତନା କୁହାଯାଏ। ଏହି ଚେତନାର ମୁଖ୍ୟ ବୈଶିଷ୍ଟ୍ୟଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। 1. ବାହ୍ୟକ୍ରିୟା ଅପେକ୍ଷା ଅନ୍ତର୍ଦ୍ୱନ୍ଦ୍ୱ ଉପରେ ଗୁରୁତ୍ୱ। ପାରମ୍ପରିକ ନାଟକରେ ମଞ୍ଚ ଉପରେ ଅଧିକ ଦୌଡ଼ାଦୌଡ଼ି, ଯୁଦ୍ଧ କିମ୍ବା ବାହ୍ୟ ଘଟଣାକୁ ଦେଖାଯାଉଥିଲା। କିନ୍ତୁ ନବନାଟ୍ୟ ଚେତନାରେ ମଣିଷ ମନର ଭିତର ସଂଘର୍ଷ ବା ଅନ୍ତର୍ଦ୍ୱନ୍ଦ୍ୱ ଇନର କନଫ୍ଲିକ୍ଟକୁ ଅଧିକ ପ୍ରାଧାନ୍ୟ ଦିଆଗଲା। ମଣିଷ ନିଜ ସହିତ ନିଜେ ଯେଉଁ ଯୁଦ୍ଧ କରେ, ତାହା ହିଁ ନାଟକର ମୁଖ୍ୟ ବିଷୟ ହେଲା। 2. ଅସ୍ତିତ୍ୱବାଦୀ ଦର୍ଶନ ଏକ୍ସିଷ୍ଟେନ୍ସିଆଲିଜମ୍। ନବନାଟ୍ୟ ଚେତନାରେ ମଣିଷର ଅସ୍ତିତ୍ୱ ଓ ନିଃସଙ୍ଗତାକୁ ଗୁରୁତ୍ୱ ଦିଆଗଲା। ମୁଁ କିଏ? ମୋର ଜୀବନର ମୂଲ୍ୟ କ'ଣ? ଏହିଭଳି ପ୍ରଶ୍ନବାଚୀ ମାଧ୍ୟମରେ ମଣିଷର ଅସହାୟତା ଓ ଏକାକୀପଣକୁ ନାଟକରେ ଦର୍ଶାଗଲା। ସୁରେନ୍ଦ୍ର ମହାନ୍ତିଙ୍କ ପାହାଡ଼ର ଆତ୍ମକଥାରେ ପାହାଡ଼ ନିଜର ଅସ୍ତିତ୍ୱ ପାଇଁ ଯେଉଁ ପ୍ରଶ୍ନ କରିଛି, ତାହା ଏହାର ଏକ ଶ୍ରେଷ୍ଠ ଉଦାହରଣ। 3. ପ୍ରତୀକାତ୍ମକତା ଓ ରୂପକର ପ୍ରୟୋଗ ସିମ୍ବୋଲିଜମ୍। ନବନାଟ୍ୟରେ ସିଧାସଳଖ କଥା ନ କହି ପ୍ରତୀକ ମାଧ୍ୟମରେ ଗଭୀର କଥା କୁହାଯାଏ। ଯେପରି ପାହାଡ଼ ସହନଶୀଳତା ବା ପ୍ରାଚୀନ ସଭ୍ୟତାର ପ୍ରତୀକ। ଡାଇନାମାଇଟ୍ ଆଧୁନିକ ହିଂସ୍ରତା ଓ ଧ୍ୱଂସର ପ୍ରତୀକ। ଏହିଭଳି ପ୍ରତୀକ ଦ୍ୱାରା ନାଟ୍ୟକାରମାନେ ସମାଜର ଜଟିଳ ସମସ୍ୟାକୁ ଉପସ୍ଥାପନ କରନ୍ତି। 4. ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସାଇକୋଲୋଜିକାଲ ଆନାଲିସିସ୍। ଏଙ୍କ ମନସ୍ତତ୍ତ୍ୱ ବିଜ୍ଞାନର ପ୍ରଭାବ ନବନାଟ୍ୟ ଚେତନାରେ ସ୍ପଷ୍ଟ ଦେଖିବାକୁ ମିଳେ। ମଣିଷର ଅବଚେତନ ମନର କାମନା, ବାସନା ଏବଂ ଚାପି ହୋଇ ରହିଥିବା ଇଚ୍ଛାଗୁଡ଼ିକୁ ସଂଳାପ ମାଧ୍ୟମରେ ପ୍ରକାଶ କରାଯାଇଥାଏ। 5. ସଂଳାପ ଓ ଶୈଳୀର ନୂତନତା। ଏହି ଶୈଳୀରେ ଦୀର୍ଘ ଭାଷଣ ବଦଳରେ କ୍ଷୁଦ୍ର, ଶାଣିତ ଓ ବୌଦ୍ଧିକ ସଂଳାପ ବ୍ୟବହାର କରାଯାଏ। ଅନେକ ସମୟରେ ନାଟକରେ ସ୍ୱଗତୋକ୍ତି, ସଲିଲୋକ୍ୱି ବା ଜଣେ ଚରିତ୍ର ନିଜେ ନିଜ ସହ କଥା ହେବାର ଶୈଳୀ ଦେଖିବାକୁ ମିଳେ। ଏହା ଦର୍ଶକଙ୍କୁ ଗଭୀର ଭାବରେ ଚିନ୍ତା କରିବାକୁ ବାଧ୍ୟ କରେ। 6. ମଞ୍ଚ ସଜ୍ଜାରେ ସରଳତା। ନବନାଟ୍ୟ ଚେତନାରେ ବଡ଼ ବଡ଼ ସେଟ୍ ବା ପରଦାର ଆବଶ୍ୟକତା କମିଗଲା। ଆଲୋକ, ଲାଇଟ୍ ଓ ଶବ୍ଦ ସାଉଣ୍ଡର ସୂକ୍ଷ୍ମ ପ୍ରୟୋଗ ଦ୍ୱାରା ମଞ୍ଚରେ ଏକ ମନସ୍ତାତ୍ତ୍ୱିକ ପରିବେଶ ସୃଷ୍ଟି କରାଗଲା। ଉପସଂହାର ଓଡ଼ିଆ ସାହିତ୍ୟରେ ମନୋରଞ୍ଜନ ଦାସ, ଆଗାମୀ, ବିଜୟ ମିଶ୍ର, ସୁରେନ୍ଦ୍ର ମହାନ୍ତି ଏବଂ କାର୍ତ୍ତିକ ରଥଙ୍କ ଭଳି ନାଟ୍ୟକାରମାନେ ନବନାଟ୍ୟ ଚେତନାକୁ ସମୃଦ୍ଧ କରିଛନ୍ତି। ଏହା ମଣିଷକୁ କେବଳ ମନୋରଞ୍ଜନ ଦିଏ ନାହିଁ, ବରଂ ଜୀବନର ଜଟିଳତା ଓ ବାସ୍ତବତାକୁ ବୁଝିବାରେ ସାହାଯ୍ୟ କରେ। ପରୀକ୍ଷାରେ 30 ନମ୍ବର ପାଇଁ ଲେଖିବା ବେଳେ ଏହି ପ୍ରତ୍ୟେକଟି ପାହାଡ଼ର ଆତ୍ମକଥା ଏକାଙ୍କିକାର ରଚୟିତା ସୁରେନ୍ଦ୍ର ମହାନ୍ତିଙ୍କ ସମ୍ପର୍କରେ ଏକ ବିସ୍ତୃତ କବି ଲେଖକ ପରିଚୟ ନିମ୍ନରେ ପ୍ରଦାନ କରାଗଲା, ଯାହା ଆପଣଙ୍କ 30 ନମ୍ବର ବିଶିଷ୍ଟ ପ୍ରଶ୍ନ ପାଇଁ ଅତ୍ୟନ୍ତ ଆବଶ୍ୟକ। ଲେଖକ ପରିଚୟ ସୁରେନ୍ଦ୍ର ମହାନ୍ତି 1922-1990। 1. ଉପକ୍ରମ ଓଡ଼ିଆ ସାହିତ୍ୟ ଆକାଶର ଏକ ଭାସ୍ୱର ଜ୍ୟୋତି ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ସେ ଏକାଧାରରେ ଜଣେ ପ୍ରତିଭାବାନ ଔପନ୍ୟାସିକ, କ୍ଷୁଦ୍ରଗାଳ୍ପିକ, ନାଟ୍ୟକାର, ସମାଲୋଚକ, ସାମ୍ବାଦିକ ଏବଂ ରାଜନୀତିଜ୍ଞ ଥିଲେ। ଓଡ଼ିଆ ସାହିତ୍ୟକୁ ଆଧୁନିକତା ଏବଂ ବାସ୍ତବବାଦର ରଙ୍ଗରେ ରଞ୍ଜିତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। 2. ଜନ୍ମ ଓ ଶିକ୍ଷା। ଜନ୍ମ ସେ 1922 ମସିହା ଜୁନ୍ 21 ତାରିଖରେ କଟକ ଜିଲ୍ଲାର ପୁରୁଷୋତ୍ତମପୁରଠାରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷା ସେ କଟକର ରେଭେନ୍ସା କଲେଜରୁ ଶିକ୍ଷା ସମାପ୍ତ କରିଥିଲେ। ଛାତ୍ର ଜୀବନରୁ ହିଁ ସେ ସ୍ୱାଧୀନତା ଆନ୍ଦୋଳନ ଏବଂ ସାହିତ୍ୟ ପ୍ରତି ଆକର୍ଷିତ ହୋଇଥିଲେ। 3. ସାହିତ୍ୟିକ କୃତି ଓ ବିବିଧତା। ସୁରେନ୍ଦ୍ର ମହାନ୍ତିଙ୍କ ସୃଷ୍ଟି ସମ୍ଭାର ଅତ୍ୟନ୍ତ ବ୍ୟାପକ। ତାଙ୍କ ଲେଖନୀର କିଛି ପ୍ରମୁଖ ବିଭାଗ ହେଲା। ଉପନ୍ୟାସ ନୀଳଶୈଳ ତାଙ୍କର ଶ୍ରେଷ୍ଠ କୃତି, ଅନ୍ଧଦିଗନ୍ତ, ଶତାବ୍ଦୀର ସୂର୍ଯ୍ୟ, କୁଳବୃଦ୍ଧ, କାଳାନ୍ତର। କ୍ଷୁଦ୍ରଗଳ୍ପ କୃଷ୍ଣଚୂଡ଼ା, ମରୁଆର ଫୁଲ, ମହାନଗରୀର ରାତ୍ରି ଓ କାଲିଭାରୀ। ନାଟକ ଓ ଏକାଙ୍କିକା ପାହାଡ଼ର ଆତ୍ମକଥା, ବେଗମ କୋଠି, ଫେରିଆ। ଇତିହାସ ଓ ସମାଲୋଚନା ଓଡ଼ିଆ ସାହିତ୍ୟର ଆଦିପର୍ବ ଓ ମଧ୍ୟପର୍ବ। 4. ସାହିତ୍ୟିକ ଶୈଳୀ ଓ ନବନାଟ୍ୟ ଚେତନା। ବୌଦ୍ଧିକତା ତାଙ୍କ ରଚନାରେ ଆବେଗ ଅପେକ୍ଷା ବୌଦ୍ଧିକତା ଏବଂ ଦାର୍ଶନିକ ଚିନ୍ତାଧାରା ଅଧିକ ଦେଖିବାକୁ ହସ୍ତ କଳାକାର ଥିଲେ। ନବନାଟ୍ୟ ଆଭିମୁଖ୍ୟ ପାହାଡ଼ର ଆତ୍ମକଥା ପରି ଏକାଙ୍କିକାରେ ସେ ପାରମ୍ପରିକ ମଞ୍ଚ ସଜ୍ଜାକୁ ବାଦ୍ ଦେଇ ପ୍ରତୀକାତ୍ମକତା, ସିମ୍ବୋଲିଜିମ୍ ଏବଂ ଅନ୍ତର୍ନିହିତ ସଂଳାପ ଉପରେ ଗୁରୁତ୍ୱ ଦେଇଛନ୍ତି। 5. ପୁରସ୍କାର ଓ ସମ୍ମାନ। ଓଡ଼ିଆ ସାହିତ୍ୟକୁ ତାଙ୍କର ଅମ୍ଳାନ ଅବଦାନ ପାଇଁ ସେ ଅନେକ ସମ୍ମାନରେ ସମ୍ମାନିତ। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ନୀଳଶୈଳ ପାଇଁ 1969,
ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ସାରଳା ପୁରସ୍କାର। 6. ପରିଶେଷ ସୁରେନ୍ଦ୍ର ମହାନ୍ତି ଥିଲେ ଓଡ଼ିଆ ସାହିତ୍ୟର ଜଣେ ଭୀଷ୍ମ ପିତାମହ। ତାଙ୍କର ପ୍ରତିଟି ଲେଖା ସାମାଜିକ ପ୍ରତିବଦ୍ଧତା ଏବଂ ମାନବୀୟ ସମ୍ବେଦନଶୀଳତାରେ ପରିପୂର୍ଣ୍ଣ। ପାହାଡ଼ର ଆତ୍ମକଥାରେ ସେ ଯେଉଁ ପରିବେଶ ସଚେତନତା ଏବଂ ଯାନ୍ତ୍ରିକ ସଭ୍ୟତା ପ୍ରତି କଟାକ୍ଷ କରିଛନ୍ତି, ତାହା ତାଙ୍କୁ ଜଣେ ଯୁଗଦ୍ରଷ୍ଟା ସାହିତ୍ୟିକ ଭାବେ ପ୍ରତିଷ୍ଠିତ କରେ। ପରୀକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 30 ଆତ୍ମକଥା ଏକାଙ୍କିକାର ମୁଖ୍ୟ ଭାବବୋଧ ଏବଂ ଏଥିରେ ଥିବା ନବନାଟ୍ୟ ଚେତନା ସମ୍ବନ୍ଧରେ ଏକ ସମ୍ପୂର୍ଣ୍ଣ ଦୀର୍ଘ ଉତ୍ତର ପ୍ରସ୍ତୁତ କରାଯାଇଛି, ଯାହା ଆପଣଙ୍କ ପରୀକ୍ଷା ପାଇଁ ସହାୟକ ହେବ। ପାହାଡ଼ର ଆତ୍ମକଥା ଏକାଙ୍କିକାର ଭାବବୋଧ ଓ ନବନାଟ୍ୟ ଚେତନା। ଉପକ୍ରମ: ଓଡ଼ିଆ ସାହିତ୍ୟର ବିଶିଷ୍ଟ କଥାକାର ଏବଂ ନାଟ୍ୟକାର ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ରଚିତ ପାହାଡ଼ର ଆତ୍ମକଥା ଏକ ଅନବଦ୍ୟ ଏକାଙ୍କିକା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରବର୍ତ୍ତୀ ସମୟରେ ଓଡ଼ିଆ ନାଟ୍ୟ ସାହିତ୍ୟରେ ଯେଉଁ ନବନାଟ୍ୟ ଆନ୍ଦୋଳନର ସୂତ୍ରପାତ ହୋଇଥିଲା, ଏହି ଏକାଙ୍କିକାଟି ତାହାର ଏକ ଶ୍ରେଷ୍ଠ ନିଦର୍ଶନ। ଏଠାରେ ନାଟ୍ୟକାର ପାରମ୍ପରିକ ଆବେଗକୁ ଛାଡ଼ି ମନସ୍ତାତ୍ତ୍ୱିକ ବିଶ୍ଳେଷଣ ଏବଂ ପ୍ରତୀକାତ୍ମକ ଶୈଳୀର ପ୍ରୟୋଗ କରିଛନ୍ତି। 1. ନବନାଟ୍ୟ ଚେତନା ଓ ସୁରେନ୍ଦ୍ର ମହାନ୍ତି। ନବନାଟ୍ୟ ଆନ୍ଦୋଳନର ମୂଳ ଲକ୍ଷ୍ୟ ଥିଲା ମଞ୍ଚର ମାୟାଜାଲରୁ ମୁକ୍ତ ହୋଇ ଜୀବନର କଠୋର ବାସ୍ତବତା ଓ ମଣିଷର ଅନ୍ତର୍ଦ୍ୱନ୍ଦ୍ୱକୁ ପ୍ରକାଶ କରିବା। ପାହାଡ଼ର ଆତ୍ମକଥାରେ ସୁରେନ୍ଦ୍ର ମହାନ୍ତି ଏକ ନୂତନ ଶୈଳୀ ଗ୍ରହଣ କରିଛନ୍ତି। ଏଥିରେ କୌଣସି ବାହ୍ୟ କ୍ରିୟାଶୀଳତା ଏକ୍ସନ୍ ଅପେକ୍ଷା ଭାବଗତ ସଂଘର୍ଷ ଅଧିକ ଦେଖିବାକୁ ମିଳେ। 2. ପ୍ରକୃତି ଓ ମାନବ ସଭ୍ୟତାର ସଂଘର୍ଷ। ଏହି ଏକାଙ୍କିକାର ମୁଖ୍ୟ ଭାବବୋଧ ହେଉଛି ପ୍ରକୃତି ଏବଂ ଆଧୁନିକ ଯାନ୍ତ୍ରିକ ସଭ୍ୟତା ମଧ୍ୟରେ ଥିବା ଦ୍ୱନ୍ଦ୍ୱ। ମାନବୀକରଣ ପର୍ସୋନିଫିକେସନ୍। ନାଟ୍ୟକାର ଏଠାରେ ଏକ ନିର୍ଜୀବ ପାହାଡ଼କୁ ଜୀବନ୍ତ ଚରିତ୍ର ଭାବେ ଉପସ୍ଥାପନ କରିଛନ୍ତି। ପାହାଡ଼ର କଣ୍ଠରେ ମଣିଷ ପରି ସୁଖ ଦୁଃଖ ଓ ଯନ୍ତ୍ରଣାର ଅଭିବ୍ୟକ୍ତି ଘଟିଛି। ବିକାଶର ବିକୃତି। ମଣିଷ ନିଜର ଆରାମ ଓ ବିଳାସ ପାଇଁ ପ୍ରକୃତିକୁ କିପରି ଧ୍ୱଂସ କରୁଛି, ତାହା ଏଠାରେ ଦର୍ଶାଯାଇଛି। ପାହାଡ଼ର ନୀରବତାକୁ ଭାଙ୍ଗି ମଣିଷ ସେଠାରେ ଡାଇନାମାଇଟ୍ ଲଗାଇ ପଥର ଉଦ୍ଧାର କରୁଛି, ଯାହା ପ୍ରକୃତିର ସଭ୍ୟତା ପ୍ରତି ଏକ କଠୋର ଆକ୍ଷେପ। 3. ଅସ୍ତିତ୍ୱବାଦୀ ଚେତନା ଏକ୍ସିଷ୍ଟେନ୍ସିଆଲିଜମ୍। ଆଧୁନିକ ନବନାଟ୍ୟ ଚେତନାର ଅନ୍ୟ ଏକ ଦିଗ ହେଉଛି ଅସ୍ତିତ୍ୱବାଦ। ପାହାଡ଼ର ଆତ୍ମକଥାରେ ପାହାଡ଼ ନିଜର ଅସ୍ତିତ୍ୱ ରକ୍ଷା ପାଇଁ ସଂଗ୍ରାମ କରୁଛି। ସଭ୍ୟତାର ଚକ ତଳେ ପାହାଡ଼ଟି ପେଶି ହୋଇଯାଉଥିଲେ ମଧ୍ୟ ସେ ତାର ଗୌରବମୟ ଅତୀତକୁ ମନେ ପକାଉଛି। ମଣିଷର କୃତଘ୍ନତା ଏବଂ ସ୍ୱାର୍ଥପରତା ଆଗରେ ପ୍ରକୃତିର ନିରୀହତାକୁ ନାଟ୍ୟକାର ଅତି ନିଖୁଣ ଭାବେ ଚିତ୍ରଣ କରିଛନ୍ତି। 4. ପ୍ରତୀକାତ୍ମକତା ସିମ୍ବୋଲିଜମ୍। ଏହି ଏକାଙ୍କିକାରେ ପାହାଡ଼ କେବଳ ଏକ ପଥରର ସ୍ତୂପ ନୁହେଁ, ଏହା ହେଉଛି ପୃଥିବୀର ପ୍ରାଚୀନ ସଭ୍ୟତା ଓ ନୀରବତାର ପ୍ରତୀକ। ଅନ୍ୟ କୁ କାଟୁଥିବା ମଣିଷ ହେଉଛି ଲୋଭ ଓ ହିଂସାର ପ୍ରତୀକ। ଏହି ଦୁଇ ବିପରୀତ ଧାରାର ସଂଘର୍ଷ ହିଁ ଏକାଙ୍କିକାଟିକୁ ଏକ ଦାର୍ଶନିକ ରୂପ ପ୍ରଦାନ କରିଛି। 5. ଶୈଳୀ ଓ ଭାଷା। ସୁରେନ୍ଦ୍ର ମହାନ୍ତିଙ୍କ ଭାଷା ଅତି ଗମ୍ଭୀର ଓ ବୈଚିତ୍ର୍ୟପୂର୍ଣ୍ଣ। ଏଥିରେ ସଂଳାପଗୁଡ଼ିକ ଖୁବ୍ ଶକ୍ତିଶାଳୀ। ପାହାଡ଼ର ସ୍ୱଗତୋକ୍ତି ସଲିଲୋକ୍ୱି ପାଠକ ବା ଦର୍ଶକର ହୃଦୟକୁ ସ୍ପର୍ଶ କରେ। ଏଥିରେ କବିତ୍ୱମୟ ଭାଷା ଏବଂ ନାଟ୍ୟକାରଙ୍କ ଗଭୀର ଜୀବନ ଦର୍ଶନର ପ୍ରତିଫଳନ ଘଟିଛି। ଉପସଂହାର। ପରିଶେଷରେ କୁହାଯାଇପାରେ ଯେ ପାହାଡ଼ର ଆତ୍ମକଥା କେବଳ ଏକ କାଳ୍ପନିକ ଗଳ୍ପ ନୁହେଁ, ବରଂ ଏହା ଆଧୁନିକ ମଣିଷ ପାଇଁ ଏକ ସତର୍କବାଣୀ। ନବନାଟ୍ୟ ଚେତନାର ସମସ୍ତ ଗୁଣ ଯଥା ମନସ୍ତାତ୍ତ୍ୱିକ ଗଭୀରତା, ପ୍ରତୀକାତ୍ମକତା ଏବଂ ସମାଜର ସଚେତନତା ଏହି ଏକାଙ୍କିକାରେ ବିଦ୍ୟମାନ। ସୁରେନ୍ଦ୍ର ମହାନ୍ତି ପ୍ରକୃତିର କରୁଣ ସ୍ୱରକୁ ପାହାଡ଼ ମାଧ୍ୟମରେ ଯେଉଁଭଳି ଭାବେ ଶୁଣାଇଛନ୍ତି, ତାହା ଓଡ଼ିଆ ସାହିତ୍ୟରେ ଚିରକାଳ ଅବିସ୍ମରଣୀୟ ହୋଇ ରହିବ। ପରୀକ୍ଷା ପାଇଁ ଟିପ୍ସ। 1. ଉତ୍ତର